ଗଲା କାଲି ଉପମୁଖ୍ୟମନ୍ତ୍ରୀ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକଟି କଲେ, ଯୋଗାଣ ମନ୍ତ୍ରୀ, ସମବାୟ ମନ୍ତ୍ରୀ ଏବଂ ଆମର ରାଜସ୍ୱ ବିଭାଗର ମନ୍ତ୍ରୀଙ୍କୁ ଡାକିକିରି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକଟି କଲେ, ସେଥିରେ ଗୋଟେ ନିଷ୍କର୍ଷ ହେଲା ଯେ ଏଗ୍ରିଷ୍ଟାକ୍ ନ କଲେ ମଧ୍ୟ ରେଜିଷ୍ଟ୍ରେସନ୍ ଚାଷୀ କରିପାରିବେ। ଆ ଉପରେ ମୋର ସଂକ୍ଷେପରେ ମତ ହେଲା ଯେ ସରକାର ଯୋଗାଣ ବିଭାଗ ଯେଉଁ ନୋଟିଫିକେସନ୍ଟି କାଢ଼ିଛନ୍ତି, ସେ ନୋଟିଫିକେସନ୍ରେ ପ୍ରଥମ ପ୍ରାବଧାନ ରହିଛି, ଯଦି ଜଣେ ଚାଷୀ ରେଜିଷ୍ଟ୍ରେସନ୍ କରିବାକୁ ନ କରିବ ତେବେ ତାର ଧାନ ଉଠିବ ନାହିଁ, ତାକୁ ଟୋକନ୍ ମିଳିବ ନାହିଁ। ସେଥିପାଇଁ ମାନ୍ୟବର ମନ୍ତ୍ରୀ ତାକୁ 30 ଦିନର ଅବଧି ଦେଇଛନ୍ତି। ବିଧାୟକମାନେ ମଧ୍ୟ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ କୁହାଯାଉଛି ଯେ ଏହାର ସମାଧାନ କରାଯିବ। ଯେ ପ୍ରକୃତ ପକ୍ଷେ ସ୍ଥିତି କ'ଣ, କାହିଁକି ଅସନ୍ତୋଷ ଆପଣମାନେ ରହୁଛନ୍ତି? ଗଲା କାଲି ଉପମୁଖ୍ୟମନ୍ତ୍ରୀ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକଟି କଲେ, ଯୋଗାଣ ମନ୍ତ୍ରୀ, ସମବାୟ ମନ୍ତ୍ରୀ ଏବଂ ଆମର ରାଜସ୍ୱ ବିଭାଗର ମନ୍ତ୍ରୀଙ୍କୁ ଡାକିକିରି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକଟି କଲେ, ସେଥିରେ ଗୋଟେ ନିଷ୍କର୍ଷ ହେଲା ଯେ ଏଗ୍ରିଷ୍ଟାକ୍ ନ କଲେ ମଧ୍ୟ ରେଜିଷ୍ଟ୍ରେସନ୍ ଚାଷୀ କରିପାରିବେ। ଆ ଉପରେ ମୋର ସଂକ୍ଷେପରେ ମତ ହେଲା ଯେ ସରକାର ଯୋଗାଣ ବିଭାଗ ଯେଉଁ ନୋଟିଫିକେସନ୍ଟି କାଢ଼ିଛନ୍ତି, ସେ ନୋଟିଫିକେସନ୍ରେ ପ୍ରଥମ ପ୍ରାବଧାନ ରହିଛି, ଯଦି ଜଣେ ଚାଷୀ ରେଜିଷ୍ଟ୍ରେସନ୍ କରିବାକୁ ନ କରିବ ତେବେ ତାର ଧାନ ଉଠିବ ନାହିଁ, ତାକୁ ଟୋକନ୍ ମିଳିବ ନାହିଁ। ସେଥିପାଇଁ ମାନ୍ୟବର ମନ୍ତ୍ରୀ ତାକୁ 30 ଦିନର ଅବଧି ଦେଇଛନ୍ତି। ଏ ବାବଦରେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ କ୍ଲାରିଫିକେସନ୍ କିଛି ନାହିଁ। ଏବଂ ଭାଗ ଚାଷୀ ବାବଦରେ ମାନ୍ୟବର ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ଗୋଟେ ସ୍ୱତନ୍ତ୍ର ଆପ୍ ଆସିବ ଏବଂ ଆପ୍ ଆସିଲା ପରେ ଜମି ମାଲିକମାନେ ଯେଉଁ କଥା ସରକାର ନିଷ୍ପତ୍ତି କରିଥିଲେ ଯେ ରିଅଲ୍ ଟାଇମ୍ ବେସିସ୍ରେ ଜମି ମାଲିକ ଆସିକି ପ୍ୟାକ୍ସ ଲ୍ୟାମ୍ପସରେ ପହଞ୍ଚିବେ ଏବଂ ସେଠାରେ ଭାଗ ଚାଷୀ କିଏ ତାକୁ ଆଇଡେଣ୍ଟିଫାଇ କରିବେ ଏବଂ ତାଙ୍କର ମଧ୍ୟ ନିଜସ୍ୱ eKYC ହେବ। ତା ଉପରେ ମାନ୍ୟବର ମନ୍ତ୍ରୀ କହୁଛନ୍ତି ଯେ ଆମେ ଖୁବ୍ ଶୀଘ୍ର ଗୋଟେ ଆପ୍ ଆଣିବୁ, ଏଥିରେ ସଂଶୋଧନ କରିବୁ। ଏବଂ ଏଇ ଯେଉଁ ଘଟଣା ଗୁଡ଼ିକ ଆପଣ ଯଦି ବସ୍ତୁନିଷ୍ଠ ଭାବରେ ଦେଖିବେ, ସେଠି ମହିଳା SHG ମାନଙ୍କୁ ବାଦ୍ ଦିଆଯାଇଛି, ଭାଗ ଚାଷୀମାନଙ୍କୁ ବାଦ୍ ଦିଆଯାଇଛି ଏବଂ ରେଜିଷ୍ଟ୍ରେସନ୍ କରିବା ନାଁରେ, ଆଗ୍ରିଟେକ୍ ନାଁରେ ଯେଉଁ ବୈଠକ କରିକିରି ଚାଷୀମାନଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରାଯାଉଛି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ମୁଁ ଏଠି ସ୍ପଷ୍ଟ କରିବାକୁ ଚାହେଁ, ସରକାର ଯେଉଁ କଳା ଆଇନଟି ଲଦି ଦେଇଛନ୍ତି ଓଡ଼ିଶାର ଚାଷୀ କୂଳ ଉପରେ, ତାକୁ ପ୍ରତ୍ୟାହାର କରୁଛନ୍ତି ନା ନାହିଁ? ଏବଂ ଗଲା କାଲି ଉପମୁଖ୍ୟମନ୍ତ୍ରୀ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକଟି କରିକିରି ଏଗ୍ରିଷ୍ଟାକ୍ ଉପରେ ତାଙ୍କର ମତ ରଖିଛନ୍ତି, ତା ଉପରେ ରିଭାଇଜଡ ନୋଟିଫିକେସନ୍ ଆମେ ଆଶା କରୁଛୁ ଏବଂ ଆଶା କରୁଛୁ ତା ଉପରେ ସରକାର ସ୍ପଷ୍ଟ ଭାବରେ ତାଙ୍କର ମତ ରଖିବେ ଯେ ଯାହାକୁ ଏଗ୍ରିଷ୍ଟାକ୍ କରିବା ପାଇଁ, ଫାର୍ମର୍ସ ରେଜିଷ୍ଟ୍ରେସନ୍ କରିବା ପାଇଁ ସରକାର ଯେଉଁ ନିୟମଟି କରିଥିଲେ, ସେ ନିୟମ ରଖିଛନ୍ତି ନା ବଦଳିଛନ୍ତି, ତା ଉପରେ ରିଭାଇଜ ନୋଟିଫିକେସନର ଆବଶ୍ୟକତା ରହିଛି। ଏବଂ ଦ୍ୱିତୀୟରେ ଭାଗ ଚାଷୀମାନଙ୍କ ପାଇଁ ଯେଉଁ ଆପ୍ ଆଣିବା କଥା କହୁଛନ୍ତି, ଯେହେତୁ 30 ତାରିଖ, 31 ତାରିଖ ଶେଷ ତାରିଖ ଖରିଫ ରେଜିଷ୍ଟ୍ରେସନ ପାଇଁ, ଏ ଆପ୍ କେବେ ଆସିବ ଏବଂ ସେଥିପାଇଁ ଆଉ ଅଧିକ ଯେଉଁ ସମୟର ଆବଶ୍ୟକତା ରହିଛି, ସେ ସମୟ ସରକାର ଦେବେ କି ନାହିଁ? ଏବଂ ତୃତୀୟରେ ଆମର ମହିଳା SHG ମାନେ, ଯେଉଁମାନେ ଗୋଟେ ଲମ୍ବା ସମୟ ଧରି ଭାଗ ନେଇ ଆସୁଥିଲେ, ତାଙ୍କୁ ଯେହେତୁ ବାଦ୍ ଦିଆହେଇଛି, ସେମାନଙ୍କର ଭାଗ୍ୟ ଭବିଷ୍ୟତ କ'ଣ ହେବ? ମୁଁ ଏଠି କହି ରଖିବାକୁ ଚାହେଁ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ବାବୁ ଯେତେବେଳେ ରାଜ୍ୟର ଦାୟିତ୍ୱରେ ଥିଲେ, ସେତେବେଳେ ଭାଗ ଚାଷୀଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ନିୟମ ଆଣିଥିଲେ ଯେ ଭାଗ ଚାଷୀ ସେମାନେ ଧାନ ବିକ୍ରି କରିପାରିବେ। ଏବଂ ବିଶେଷ କରି ଆନ୍ଧ୍ରରେ ମଧ୍ୟ ରୟତ କାର୍ଡ଼ ଦିଆଯାଉଛି, କିନ୍ତୁ ଓଡ଼ିଶାରେ ଏଭଳି ଚାଷୀ ବିରୋଧୀ ନିଷ୍ପତ୍ତିକି ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ଗଲା କାଲି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକଟି କରିଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ସେ ତୁରନ୍ତ ଗୋଟେ ନୋଟିଫିକେସନ୍ ଆଣନ୍ତୁ, ରିଭାଇଜଡ ନୋଟିଫିକେସନ୍। ସେଥିରେ ଭାଗ ଚାଷୀଙ୍କର ଭାଗ୍ୟ ଭବିଷ୍ୟତ କ'ଣ ଏବଂ ଆଗ୍ରି ଷ୍ଟ୍ରାଇକ୍ର ଯେଉଁ ରିଭାଇଜଡ ନୋଟିଫିକେସନ୍ କ'ଣ ରହିଛି, କାରଣ ସେ ବାବଦରେ କୌଣସି ନିର୍ଦ୍ଦେଶାବଳୀ ତୃଣମୂଳ ସ୍ତରକୁ ଯାଇନାହିଁ ଏବଂ ମହିଳା ଏସ୍ଏଚ୍ଜି ବାବଦରେ ସରକାରଙ୍କ ଆଭିମୁଖ୍ୟ କ'ଣ, ଏ ବାବଦରେ ସରକାର ସ୍ୱତନ୍ତ୍ର ଭାବରେ ସ୍ପଷ୍ଟୀକରଣ ଆଣନ୍ତୁ। ଏବଂ ଆଉ ଗୋଟିଏ କଥା ମୁଁ ଏଠି କହି ରଖିବାକୁ ଚାହେଁ, ବର୍ତ୍ତମାନ ସାରର ଯେଉଁ ଘୋର ସଙ୍କଟ ଦେଇକି ରାଜ୍ୟ ଗତି କରୁଛି, ସେଥିପାଇଁ ସରକାର ବିକଳ୍ପ ବ୍ୟବସ୍ଥା କ'ଣ କରିଛନ୍ତି? କାରଣ ଏ ସରକାର ଯେତେବେଳେ ନୂଆ କରି ଆସିଲେ, ସେତେବେଳେ କହିଥିଲେ ଯେ ଆମେ ଚାଷୀର ସମସ୍ତ ବଳକା ବିକ୍ରିଯୋଗ୍ୟ ଧାନ କ୍ରୟ କରିବୁ। କିନ୍ତୁ ଗଲା ବର୍ଷ ତାକୁ ସିଲିଂ କରିଦେଲେ, ଆମେ 150 କୁଇଣ୍ଟାଲରୁ ଅଧିକ ଧାନ କିଣିବୁ ନାହିଁ। ଏବଂ ଟୋକନ ବେଳେ କହିଲେ 75 କେଜି, 75 କେଜି, ଦୁଇଟା ଟୋକନ ଦିଆଯିବ। ତେଣୁ ଏଇ ଯେଉଁ କଥା ସବୁ ଲଦି ଦିଆଯାଉଛି ଓଡ଼ିଶାର ଚାଷୀ କୂଳ ଉପରେ, ତା ଉପରେ ସରକାର ସ୍ପଷ୍ଟତା ଆଣନ୍ତୁ, ନଚେତ୍ ଡବଲ ଇଞ୍ଜିନ୍ ସରକାରକୁ ସେ ଓଡ଼ିଶାର ଚାଷୀ କୂଳ ନିଶ୍ଚିତ ଭାବରେ ଉଚିତ ଜବାବ ଦେବେ। ଯୋଗାଣ ମନ୍ତ୍ରୀ ବି ତାଙ୍କର ବିଧାୟକ ଯାଇ କିଛି ଭେଟିଛନ୍ତି, ସେ କହିଛନ୍ତି ସବୁ ସମସ୍ୟା ସମାଧାନ ହେବ। ଆପଣ ଗଲା କାଲି ରାତିରେ ଆମେ ଯାହା ଦେଖିଲୁ, ବଲାଙ୍ଗୀର, ବରଗଡ଼, ସୋନପୁରଠୁ ଆରମ୍ଭ କରି ନୂଆପଡ଼ା, ସମ୍ବଲପୁରର ବିଜେପିର ମାନ୍ୟବର ବିଧାୟକମାନେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ମାନ୍ୟବର ଯୋଗାଣ ମନ୍ତ୍ରୀକି ଭେଟିକି ଏଭଳି ତ୍ରୁଟିପୂର୍ଣ୍ଣ ଯେଉଁ ନୀତି, ଯେଉଁ ଖରିଫ ପଞ୍ଜୀକରଣର ଯେଉଁ ନୀତି, ତାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି। ମାନ୍ୟବର ବିଜେପିର ବିଧାୟକମାନଙ୍କୁ ମୁଁ ଧନ୍ୟବାଦ ଦେବି। ଓଡ଼ିଶାର ଚାଷୀ କୂଳର ସେମାନେ ସ୍ୱର ହୁଅନ୍ତୁ। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ଯୋଗାଣ ମନ୍ତ୍ରୀ, ସମବାୟ ମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ଯେଉଁ ଭିନ୍ନ ଭିନ୍ନ ତଥ୍ୟ ଦେଉଛନ୍ତି, ଏ ବିଭ୍ରାନ୍ତିକି ତୁରନ୍ତ ଉପମୁଖ୍ୟମନ୍ତ୍ରୀ ଗୋଟେ ନୋଟିଫିକେସନ ଜରିଆରେ ଏ ବିଭ୍ରାନ୍ତି ଦୂର କରନ୍ତୁ, ଏ କଳା ଆଇନକି ପ୍ରତ୍ୟାହାର କରନ୍ତୁ।